ସମସ୍ତଙ୍କୁ ମୋର ଶୁଭ ସକାଳର ଅଭିନନ୍ଦନ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ତାଙ୍କ ବିଷୟରେ ଆମେ ଭଲ ଭାବରେ ଜାଣିଛେ। ସତ୍ୟର ପୂଜାରୀ ସେ କାହିଁକି ତାଙ୍କୁ କୁହାଯାଉଥିଲା, କାରଣ ସେ ତାଙ୍କର ସଦା ସର୍ବଦା ସେ ସତ୍ୟ ବଚନ କହୁଥିଲେ, ସତ୍ୟ କାର୍ଯ୍ୟ କରୁଥିଲେ ଓ ସତ୍ ମାର୍ଗରେ ପରିଚାଳିତ ହେଉଥିଲେ। ସେଥିପାଇଁ ତାଙ୍କୁ ସତ୍ୟର ପୂଜାରୀ ବୋଲି ଆଖ୍ୟା ଦିଆଯିବା, ସତ୍ୟର ପୂଜାରୀ ବୋଲି କୁହାଯାଇଛି। ଏଠାରେ ଲେଖକ ବିନୋଦ କାନୁନଗୋ ତାଙ୍କର ପ୍ରକୃତ ମହତ୍ଵ, ତ୍ୟାଗ ଓ ଆଦର୍ଶ କିପରି ଭାବରେ ଲୋକାଲୋଚନକୁ ବା ଲୋକମାନଙ୍କ ସମ୍ମୁଖରେ ଆସି ପହଞ୍ଚିବ ସେ ବିଷୟରେ ବର୍ଣ୍ଣନା କରିଛନ୍ତି ବା ଏଠାରେ ଆଲୋଚନା କରିଛନ୍ତି। ତେବେ ଆମେ ତାଙ୍କର ଆଦର୍ଶ ସଂସ୍କାରମୂଳକ କାର୍ଯ୍ୟକ୍ରମ ଧାରା ସମ୍ପର୍କରେ ଚଳିତ ପିଢ଼ିର ଯୁବକ ବା ଛାତ୍ରଛାତ୍ରୀ କିପରି ଜାଣିପାରିବେ, ଏହି ପ୍ରବନ୍ଧ ମାଧ୍ୟମରେ ଲେଖକ ଆମ୍ଭମାନଙ୍କୁ ଜଣାଇଛନ୍ତି। ତେବେ ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ ନା କିପରି ଭାବରେ ଲେଖକ କ'ଣ ନା ସେବା ତ୍ୟାଗ ଦୟା ଏଇଭଳି ପ୍ରତିମୂର୍ତ୍ତି ଥିଲେ। ସେ ସତ୍ୟର ପୂଜାରୀ ଥିଲେ। ସେ କ'ଣ କରୁଥିଲେ, ଦେଶ ସେବକ, ସମାଜ ସେବକ, ସମାଜର ସଂସ୍କାର କରିଥିଲେ। ଆଉ କ'ଣ କିପରି ଭାବରେ ଦୁଃଖୀ ରଙ୍କି ଗରିବମାନଙ୍କର ସେବା କରୁଥିଲେ, ଏଇଭଳିଆ ଆଉ ଲୋକମାନଙ୍କର ସାହାଯ୍ୟ କରୁଥିଲେ। ଏଇସବୁ କାର୍ଯ୍ୟଗୁଡ଼ିକୁ ଆମେ ପୂର୍ବ କ୍ଲାସରେ ଗତ କ୍ଲାସରେ ପଢ଼ିଥିଲେ। ଆଜି ଆମେ ତା'ର ଅବଶିଷ୍ଟାଂଶକୁ ପଢ଼ିବା। ଦେଖ ଏବେ ନା ଆଜି ଏଇଠୁ ପଢ଼ିବା ଆମେ। ଦେଖ ନା ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ତାମାନେ ନା ଆମେ କହିଥିଲେ ବିପ୍ଳବୀ ହରିହର, ନା ଏଠାରେ ଆଚାର୍ଯ୍ୟ ହେଉଛନ୍ତି। ଆଚାର୍ଯ୍ୟଙ୍କୁ ବିପ୍ଳବୀ କାହିଁକି କୁହାଗଲା, ନା କାରଣ ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଏକ ସ୍ୱାଧୀନତା ସଂଗ୍ରାମୀ ଭାବରେ ନିଜକୁ ସେ ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କୁ ବିପ୍ଳବୀ କୁହାଯାଉଥିଲା। ସେତେବେଳେ ସେ ଯୋଦ୍ଧା ପରୀକ୍ଷା କ'ଣ ଇଂରେଜମାନଙ୍କର କବଳରୁ ଭାରତକୁ କିପରି ସ୍ୱାଧୀନତା ଦିଆଯିବ ବା ଆମର ଭାରତବର୍ଷରୁ କିପରି ଭାରତର ଶାସନକୁ କିପରି ଭାବରେ ଆମେ ଇଂରେଜ ସରକାର ହାତରୁ ଆମେ ଛଡ଼େଇ ଆଣିବା, ସେଥିପାଇଁ କିଏ ସଂଗ୍ରାମ କରୁଥିଲେ, ବା ଏଇ ହରିହର ମଧ୍ୟ ସେ ବ୍ରିଟିଶ ସରକାର ବିରୁଦ୍ଧରେ ମଧ୍ୟ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କୁ ବିପ୍ଳବୀ ବୋଲି କୁହାଯାଏ। ଆଉ ଅନ୍ୟ ପକ୍ଷରେ କୁହାଗଲା କ'ଣ ସଂସ୍କାରକ ହେଲା ନା ହରିହରଙ୍କୁ ଯେତିକି ଲୋକ କ'ଣ ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟ ହରିହର ଯେ ଆଚାର୍ଯ୍ୟ ସିଏ ତାହେଲେ କ'ଣ ସଂସ୍କାରକ ଆଚାର୍ଯ୍ୟ। ସଂସ୍କାରକ ଆମେ କହିଲେ କ'ଣ ନା ଯିଏ କ'ଣ କରନ୍ତି, ସମାଜରେ ପ୍ରଚଳିତ ଥିବା କୁପ୍ରଥା ଅନ୍ଧବିଶ୍ୱାସକୁ ଏଇସବୁକୁ କ'ଣ ପରିବର୍ତ୍ତନ କରି ଏକ ନୂତନ ଦିଗ୍ଦର୍ଶନ ଦେଇଥାନ୍ତି, ତାଙ୍କୁ ଆମେ ସଂସ୍କାରକ କହୁଛେ। ଯେମିତିକି ପୂର୍ବ କାଳରେ ପ୍ରଚଳିତ ଥିଲା କ'ଣ ନାରୀ ବିବାହ ପ୍ରଥା, ତାପରେ ଥିଲା କ'ଣ କନ୍ୟା ଛୋଟବେଳୁ ଯେଉଁ କ'ଣ ଛୋଟ ଶିଶୁ ବା ବାଲ୍ୟ ବିବାହ ପ୍ରଥା ଥିଲା କ'ଣ, ତାପରେ ଛୁଆଁ ଅଛୁଆଁ ଭେଦଭାବ ଗୋଟେ ପ୍ରଥା ଥିଲା, ତାପରେ ସତୀଦାହ ପ୍ରଥା ଥିଲା, ତାପରେ ନାରୀ ଶିକ୍ଷା ଉପରେ ପ୍ରଶ୍ରୟ ଦିଆଯାଉନଥିଲା। ଏଇଭଳିଆ ଯେତେକ ଅନ୍ଧବିଶ୍ୱାସ ବା କୁସଂସ୍କାର ଥିଲା, ତାକୁ ପରିବର୍ତ୍ତନ କରିକି ଭଲ ମାନେ ଯେମିତି କ'ଣ ଯୁଗୋପଯୋଗୀ ଲୋକମାନଙ୍କୁ କରାଯାଇପାରିବ, ସେଗୁଡ଼ିକ ସଂସ୍କାର ଆଣୁଥିଲେ, ସେଗୁଡ଼ିକ ପରିବର୍ତ୍ତନ କରିଥିଲେ, ତାଙ୍କୁ ସଂସ୍କାରକ ମଧ୍ୟ କୁହାଯାଉଥିଲା। ତାହେଲେ ଅନ୍ୟ ପକ୍ଷରେ କହିବାକୁ ଗଲେ ନା କ'ଣ ଆଚାର୍ଯ୍ୟ ହରିହର ଏକାଧାରେ ଜଣେ ବିପ୍ଳବୀ ଆଉ କ'ଣ ସଂସ୍କାରକ ନା କ'ଣ ନା ତାଙ୍କୁ ବିପ୍ଳବୀ ଭାବେ ଯେତିକି ଲୋକ ଜାଣନ୍ତି, ତାଙ୍କୁ ମଧ୍ୟ ସଂସ୍କାରକ ଭାବରେ ସେତିକି ସଂଖ୍ୟକ ଲୋକ ଜାଣିକି ତାଙ୍କୁ କ'ଣ କୁହନ୍ତି, ଧନ୍ୟ ବୋଲି କୁହନ୍ତି। ମାନେ ଧନ୍ୟ କ'ଣ ମହାନ ବୋଲି ତାଙ୍କୁ ସମସ୍ତେ କହିଥାନ୍ତି। ପ୍ରତ୍ୟେକ ଲୋକ ବା ସମାଜରେ ସେତେବେଳେ ଯେଉଁ ଲୋକମାନେ ଥିଲେ, ସେ ଆଚାର୍ଯ୍ୟ ହରିହରଙ୍କୁ କ'ଣ ସବୁଠାରୁ ବହୁତ ବଡ଼, ବହୁତ ଧନ୍ୟ ବା ବହୁତ ମହାନ ଲୋକ ବୋଲି କହିଥାନ୍ତି। ତାପରେ ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ତେବେ ଅନ୍ୟ ପକ୍ଷରେ କହିବାକୁ ଗଲେ ନା ସେ ଏକାଧାରେ କ'ଣ ଥିଲେ, ପ୍ରଥମେ ବିପ୍ଳବୀ, ତାପରେ ସଂସ୍କାରକ ଏବଂ ଶିକ୍ଷକ। ସେ ଏକାଧାରେ କ'ଣ ବିପ୍ଳବୀ, ସଂସ୍କାରକ, ଶିକ୍ଷକ। କିନ୍ତୁ ଓଡ଼ିଶାବାସୀ ତାଙ୍କୁ ସବୁଠାରୁ
କେଉଁ ନାମରେ ଅଧିକ ଲୋକ କ'ଣ ବୋଲି ଜାଣନ୍ତି? ଅଧିକ ଲୋକ ଜାଣନ୍ତି ଜଣେ ସେ ଭଲ ଶିକ୍ଷକ ବୋଲି ଅଧିକ ଲୋକ ଜାଣିଥାନ୍ତି। ସେ ଏକାଧାରେ କ'ଣ ତିନିଟା, ବିପ୍ଳବୀ, ସଂସ୍କାରକ ଆଉ ଶିକ୍ଷକ। କିନ୍ତୁ ଶିକ୍ଷକ ହିସାବରେ ଓଡ଼ିଶାର ଅଧିକାଂଶ ଲୋକ ବା ଅଧିକ ଲୋକ ତାଙ୍କୁ ଭଲ ଭାବରେ ଜାଣନ୍ତି। ଦେଖାଯାଏ ଯଦି କ'ଣ ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ, ଯଦି ତୁମେ ଆଜି ଯଦି କ'ଣ କରିବ ଓଡ଼ିଶାର ଯେକୌଣସି କୋଣ ମାନେ ତୁମେ ଓଡ଼ିଶାର କୋଣ ମାନେ କହିଲେ କ'ଣ ଓଡ଼ିଶାର ଯେଉଁ ରହିଲା 30ଟାକ ଜିଲ୍ଲା ରହିଲା 30ଟାକ ଜିଲ୍ଲାକୁ ଯେକୌଣସି ଜିଲ୍ଲାକୁ ଯାଅ କୋଣ ଇଆଡ଼େ ବାଲେଶ୍ୱର ଯାଅ, ଭଦ୍ରକ ଯାଅ, ହେକରେ ମାଲକାନଗିରି, କୋରାପୁଟ ଯେକୌଣସି ଦିଗକୁ ତୁମେ ବା ଯେକୌଣସି କୋଣକୁ ବା ଯାଅ ଦେଖିବ କ'ଣ ନା ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। କ'ଣ ସେଠାରେ କ'ଣ ଯେକୌଣସି ଓଡ଼ିଶାର ଯେକୌଣସି ଜିଲ୍ଲା ବା ଯେକୌଣସି ଚତୁର୍ପାର୍ଶ୍ୱ ବା ଯେକୌଣସି ଦିଗକୁ ତୁମେ ଯାଅ ସେଠାରେ ଦେଖିବ କ'ଣ ନା ଆଚାର୍ଯ୍ୟ ହରିହରଙ୍କର ଯେକୌଣସି ହେଲେ ଗୋଟେ ଛାତ୍ର ନିହାତି ଥିବେ। ହେଲା, ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। କ'ଣ ଆମେ ଯଦି ଭାବିବା ବା କହିବା ଆଚାର୍ଯ୍ୟ ହରିହର କେବେଠାରୁ ବା କେଉଁ ମସିହାରୁ ବା ତାଙ୍କର ଜୀବନର କେଉଁ ସମୟରୁ ସେ ପାଠ ପଢ଼ାଇଛନ୍ତି ବା ପାଠ ଏଇ କଥାଟା ଯଦି ଆମେ ଭାବିବା ତାହେଲେ ସେ ତ ପଛକୁ ଯିବା, ଯଦି କହିବା ତାହେଲେ ଆମେ ଜାଣିପାରିବା ନାହିଁ କେବେ ସେ ପାଠ ପଢ଼ାଇଛନ୍ତି, କେହି କହିପାରିବେ ନାହିଁ ବା ସେଟା ଆଖି ପାଏ ନାହିଁ। ମାନେ ସେ ତାଙ୍କ ବହୁତ ଛୋଟବେଳୁ ସେ ପାଠ ସମସ୍ତଙ୍କୁ ପଢ଼ାଇଛନ୍ତି ନାଇଁ। ଆଚ୍ଛା ଦେଖ ତାପରେ ତାର କହିଲା ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ତାହେଲେ କ'ଣ ଯେତେବେଳେ ଛୋଟ ପିଲା ତୁମେମାନେ ଯେମିତି କ'ଣ ଗାଁରେ ଅଛ ନାଇଁ କି, ବା କିଏ ସେମି ଟାଉନ୍ ଯେଉଁ ଅଛି କହୁଛେ, ଆମେ ସମସ୍ତେ ପ୍ରାୟ ଗାଁରେ ରହୁଛେ ନା। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ଯେତେବେଳେ ଅଳ୍ପ ବୟସ ମାନେ କ'ଣ ଯେତେବେଳେ ହୁଏତ 8, 9 କ୍ଲାସ୍ ହେଇପାରେ ବା 6, 7 ଏଇଭଳିଆ କ୍ଲାସ୍ରେ ରହିକି ସେ ପାଠ ପଢ଼ୁଥିଲେ। କେଉଁଠି ଗାଁରେ ପାଠ ପଢ଼ୁଥିଲେ, ସହରରେ ପାଠ ପଢ଼ୁଥିଲେ, ଗାଁରେ ପାଠ ପଢ଼ିଥିଲେ। ରାତ୍ରିରେ ଗାଁରେ ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। କ'ଣ କରନ୍ତି ରାତି ସମୟରେ ସେ କ'ଣ କରନ୍ତି, ଛୋଟ ଦେଖ ପିଲାମାନେ ତାଙ୍କର ଶିକ୍ଷକତା ଏତେ ରୁଚି ଥିଲା, ସେ ଛୋଟବେଳୁ ହିଁ ପାଠ ପଢ଼ିଛନ୍ତି। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ପାଠ ପଢ଼ାଇଛନ୍ତି। ମାନେ କ'ଣ ନା ରାତିରେ ଗାଁର ଲୋକ ତାଙ୍କ ସେ ଯେଉଁ ଗାଁରେ ରହୁଥିଲେ ମଫସଲିଆ ଗାଁ, ସେ ଗାଁର ଲୋକ ଗାଁର କ'ଣ ନିରକ୍ଷର ମାନେ ଯେଉଁମାନେ ଅକ୍ଷର ପରିଚୟ ଜାଣିନାହାନ୍ତି, କ'ଣ ଯେଉଁ ଆମର ବର୍ଣ୍ଣବୋଧ କହୁଛେ ସେ ଅକ୍ଷର ପରିଚୟ ମାନେ ଜାଣିନାହାନ୍ତି, ନିରକ୍ଷର ହେଲା, ସେ କିଛି ପଢ଼ିପାରନ୍ତିନି। ସେଇମାନଙ୍କୁ କ'ଣ କରନ୍ତି ସେ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ହେଲା, ଯେତେବେଳେ ରାତିରେ ଗାଁ ବୁଲି ସେ ଘର ବୁଲି ଲୋକମାନଙ୍କୁ ବା ନିରକ୍ଷର ଲୋକଙ୍କୁ ପାଠ ପଢ଼ନ୍ତି। ଆଉ ରାତିରେ ଫେରିଲା ବେଳକୁ କ'ଣ ଡେରି ହେଇଯାଏ। ତୁମମାନଙ୍କୁ କୁହାଯିବ ଏବେ ଯାଇକି କିଛି ଲୋକକୁ ରାତିରେ ହିଁ ପାଠ ପଢ଼ା ତୁମେମାନେ ଯିବ, ଲାଗୁନି ଗଲା ଭଳିଆ ନାଇଁ କି। ହଁ ହେଲା, ନାଇଁ ଭଲ ଜିନିଷ। ଯଦି ତୁମ ସାନ ଭାଇ ବା ଛୋଟ ପିଲା ତୁମ ଯଦି କିଏ କହିଲେ ପାଠ ପଢ଼ିବା ତୁମ ପାଖକୁ ଆସିଲା ତାକୁ ନିହାତି ପଢ଼େଇବ। ହେଲା, ଆଚ୍ଛା ନା କ'ଣ ସେ କରୁଥିଲେ ନା ଘରକୁ ଛୋଟ ବୟସରୁ ସେ ରାତି ଏକା ଗାଁରେ ଘର ବୁଲି ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ୁଥିଲେ। ଆଉ ଏତେ ସମସ୍ତେ ପଢ଼ାରେ ଏତେ ସେ ମିଶି ଯାଇଥିଲେ ବା ଏତେ କ'ଣ ମଗ୍ନ ହେଇଯାଇଥିଲେ, ସେ ସବୁ ସଦା ଘରକୁ ଫେରିଲା ବେଳକୁ ସବୁବେଳେ ତାଙ୍କର କ'ଣ ବିଳମ୍ବ ହେଉଥିଲା ବା ଡେରି ହେଉଥିଲା। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧା ଦେବୀ ମନରେ ଥରେ କ'ଣ ଆଶଙ୍କା ଉପୁଜେ। କ'ଣ ନା ସେତେବେଳେ ସେ ଛୋଟ ଥାଆନ୍ତି ହରିହର, ନା ପିଲା ଲୋକ ରାତିରେ ଗାଁ ଗହଳି ରାସ୍ତା, ଗାଁ ଗହଳି ଏରିଆ କେଉଁଠି କ'ଣ କରୁଥିବେ ସେ କଥା ତାଙ୍କ ବୋଉ ବା ମା, ତାଙ୍କ ବୋଉଙ୍କ ନାଁ କ'ଣ ଶ୍ରଦ୍ଧା ଦେବୀ। ହେଲା, ତାଙ୍କ ବୋଉ ନାଁଟା ମନେ ରଖିବା, ତା ବୋଉଙ୍କ ନାଁ ଶ୍ରଦ୍ଧା ଦେବୀ। ଏଇ କଥା ଭାବି ତାଙ୍କ ମନରେ ଆଶଙ୍କା ଉପୁଜେ, ମାନେ ଭୟଭୀତ ବା ତାଙ୍କ ମନରେ ସନ୍ଦେହ ଜାତ ହୁଏ। କ'ଣ କିଛି ମୋ ପୁଅର କେଉଁଠି କ'ଣ ହେଇଗଲା କି ବା କ'ଣ ଅସୁବିଧା କେଉଁଠି ହେଲା କି। ଯାହାହେଲେ ବି ତୁମେମାନଙ୍କୁ ଯଦି ରାତିରେ ଛଡ଼ାଯାଏ ତୁମ ଘରେ, ଆମମାନଙ୍କ ଘରେ ନିହାତି କ'ଣ ଗୋଟେ ଭୟ ରହିବ, ତୁମେ କେମିତି ପହଞ୍ଚିଲ କ'ଣ ନାହିଁ। ସେଇଭଳି ହରିହରଙ୍କ ମାଆଙ୍କ ମନରେ ମଧ୍ୟ ସେଇଭଳିଆ ଆଶଙ୍କା ଭୟ ଜାତ ହେଇଥିଲା। କିନ୍ତୁ ହରି ଏପରି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। କ'ଣ ତାଙ୍କ ମାଆ ଏତେ ଗେହ୍ଲା ବା ଏତେ ସ୍ନେହ ବା ଏତେ ଆଦରରେ ଭଲ ପାଆନ୍ତି ବା ବଢ଼େଇଥିଲେ, ଯେମିତି ହରି ଯାହାକି ଭୁଲ କଲେ ମଧ୍ୟ ସେ କିଛି କହିପାରନ୍ତି ନାହିଁ, କି ତାଙ୍କ ମାଆ ତାଙ୍କୁ କିଛି କହିପାରନ୍ତି ନାହିଁ। କାରଣ ଗେହ୍ଲା ପୁଅ, ତୁମେମାନେ ତୁମମାନଙ୍କ ଭିତରୁ ଯଦି ଗୋଟିକିଆ ଝିଅ ବା ଗୋଟିକିଆ ପୁଅ ସାଧାରଣତଃ ଗେହ୍ଲା ହେଇଥାନ୍ତି। ଘର ଯଦି ଦେଖିବ ଭାଇ ଭଉଣୀ ଯଦି ଗୋଟେ ଭାଇ ହେଇଥିବ ନିହାତି ଗେହ୍ଲା ହେବ, ଯଦି ଗୋଟେ ଭଉଣୀ ହେଇଥିବ ନିହାତି ଗେହ୍ଲା ହେବ। 2ଟା ଭଉଣୀ ଥିଲେ
ଗେହ୍ଲା ହେଇପାରିବନି, କି ଦୁଇଟା ଭାଇ ଥିଲେ ଗେହ୍ଲା ହେଇପାରିବ ନାହିଁ। ଯଦି ଠିକ୍ ସେହିପରି କିନ୍ତୁ ସେମିତି କିଛି ନାହିଁ, ସମସ୍ତେ ହିଁ ଗେହ୍ଲା ହେଇପାରିବ। ନା କ'ଣ ହରି କ'ଣ ନା ତାଙ୍କ ମାଆ ତାଙ୍କୁ ଅଧିକ ଗେହ୍ଲା ପୁଅ ଭଳିଆ ଅଧିକ ଯତ୍ନ କରୁଥିଲେ, ମାନେ ଅଧିକ ଭଲ ପାଉଥିଲେ, ଅଧିକ ସ୍ନେହ ଶ୍ରଦ୍ଧା କରୁଥିଲେ। ନା ଦିନେ ମାଆ ପଚାରିଲେ, ଦିନେ କ'ଣ ନା ହରିହରଙ୍କୁ ତାଙ୍କ ମାଆ ପଚାରିଲେ, କ'ଣ ପଚାରିଲେ ନା ଏତେ ଡେରି ଯାଏ କେଉଁଠି ରହୁଛୁ? କ'ଣ ରାତିରେ ସେ ତାଙ୍କ ମାଆ ଜାଣିନାହାନ୍ତି ହରିହର କ'ଣ କରୁଛନ୍ତି, କୁଆଡ଼େ କ'ଣ କରୁଛନ୍ତି। ତା ଦିନେ ପଚାରିଲେ, ମାଆ ତାଙ୍କୁ ପଚାରିଲେ, ଆରେ ପୁଅ ଏତେ ଡେରି ଯାକେ ଏତେ ରାତି ବିଳମ୍ବ ହେଲା, ତୁ ଏତେ ରାତିରେ ସବୁବେଳେ କ'ଣ କରୁଛୁ? ତାପରେ ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ। ଯେତେବେଳେ ଜାଣିଲେ ତାଙ୍କ ପୁଅ ଏତେ ଲୋକଙ୍କୁ ପାଠ ପଢ଼ାଉଛନ୍ତି, ତା ମାଆ କହିଲେ, କ'ଣ କହିଲେ, ଆରେ ପୁଅ ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ତାହେଲେ କ'ଣ ଯେତେବେଳେ ତାଙ୍କ ମାଆ ଜାଣିଛନ୍ତି ଆଚାର୍ଯ୍ୟ ହରିହରଙ୍କ ମାଆ, ମୋ ପୁଅ ଯାଇକି ଗାଁ ବୁଲି ଏତେ ଲୋକଙ୍କୁ ପାଠ ପଢ଼ଉଛି, ଆଉ ମୁଁ ତ ତାଙ୍କ ମାଆ ନିଜେ ନିରକ୍ଷର, ସିଏ ବି କହିଲେ, ଆରେ ପୁଅ ମୋତେ ଟିକେ 2 ଅକ୍ଷର ପାଠ ପଢ଼ାନ୍ତୁ, ତୁ ସମସ୍ତଙ୍କୁ ପଢ଼ାଉଛୁ, ମୋତେ ଟିକେ ପଢ଼ାନ୍ତୁ। ତାଙ୍କ ମାଆଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ମୋ ପୁଅ ସମସ୍ତଙ୍କୁ ପାଠ ପଢ଼ୁଛି, ମୁଁ ତ ପଢ଼ିନି, ଆଉ ମୋତେ ହେଲେ ଟିକେ ପଢ଼େଇ ଦିଅନ୍ତେ କି ମୁଁ ବହୁତ ଆନନ୍ଦ ହୁଅନ୍ତି, ବା ଯାହାହେଲେ ବି ଖୁସି ଲାଗେ ନା ନାହିଁ। ସେଥିପାଇଁ କ'ଣ କଲେ ନା ସେହିଦିନ ଠାରୁ କ'ଣ ହେଲା, ଯେବେ ତାଙ୍କ ମାଆ କହିଲେ ମୋତେ ଟିକେ ପାଠ ପଢ଼େଇ ଦିଅନ୍ତୁ କି, ସେଇଦିନ ଠାରୁ କ'ଣ ହେଲା ନା ସେଇଦିନ ଠାରୁ ସେ ମାଆଙ୍କର ଶିକ୍ଷକ ହେଲେ। ମାଆଙ୍କ ଶିକ୍ଷକ ଅର୍ଥ ମାନେ କ'ଣ, ମାଆଙ୍କୁ ପାଠ ପଢ଼େଇଲେ। ନା ଶିକ୍ଷକ ମାନେ ନୁହେଁ ଯେ କେହି କାହାର ଶିକ୍ଷକ ହେଇପାରିବେନି, ବା ଯିଏ ଯାହାକୁ କିଛି ଶିଖାଇଲା ତାଙ୍କୁ ଆମେ ଶିକ୍ଷକ କହିବା, ସେ ଛୋଟ ହଉ କିମ୍ବା ବଡ଼ ହଉ। ତାର କ'ଣ ସବୁବେଳେ ଯେ ଗୋଟେ ବଡ଼ ଲୋକଟେ ଶିକ୍ଷକ ହେବ ସେମିତି କିଛି। ଆଚ୍ଛା, ତାହେଲେ ନା କ'ଣ ହେଲା ନା ଆଚାର୍ଯ୍ୟ ହରିହର ନିଜ ମାଆଙ୍କର ଶିକ୍ଷକ ହେଲେ। ତାପରେ ହେଲା କ'ଣ ନା ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ ବରାବର ସେ ଲକ୍ଷ୍ୟ କରିବା ନା ଶିକ୍ଷକତା କେବେ ସେ ଛାଡ଼ି ନାହାନ୍ତି। ନା ଆଚାର୍ଯ୍ୟ ହରିହରଙ୍କର ଶିକ୍ଷା ଦେବା ବା ସଦାସର୍ବଦା ପାଠ ପଢ଼ିବା ତାଙ୍କର ଏକ ନିଶାରେ ପରିଣତ ହୋଇଥିଲା। ସେ ନିଜ ଗାଁ ଠାରୁ ଆରମ୍ଭ କରି ନିଜ ପରିବାରରୁ ଆରମ୍ଭ କରି ସେ ଯେକୌଣସି ଜାଗାକୁ ଯାଇଛନ୍ତି, ତାଙ୍କର ଶିକ୍ଷକତାକୁ କେବେ ହେଲେ ବା ଶିକ୍ଷାଦାନଟାକୁ କେବେ ହେଲେ ସେ ସେଥିରୁ କେବେ ନିଜକୁ ନିବୃତ୍ତ କରି ନାହାନ୍ତି। ସିଏ କ'ଣ ଆମେ ଦେଖିବା ସେଇ କାଳରୁ ସେ ମାଆଙ୍କ ଠାରୁ ବା ସେ ଗାଁର ଛୋଟବେଳୁ ଆରମ୍ଭ କରି ସେ ଜୀବନର ଶେଷ ପର୍ଯ୍ୟାୟ ଯେମିତିକି 1945 ମସିହା ବ୍ରହ୍ମପୁର ଜେଲରେ ଥିଲେ। ସେ କାହିଁକି ଜେଲରେ ଥିଲେ ନା ସେତେବେଳେ ସେ ଆଗକୁ ଭଲ ପଢ଼ିଲେ ଆମେ ଜାଣିବା, ଯେତେବେଳେ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେଥିପାଇଁ ବ୍ରିଟିଶ ସରକାରମାନେ ତାଙ୍କୁ ଜେଲରେ ବନ୍ଦୀ କରିଥିଲେ। ଠିକ୍ ସେଇ ଜେଲରେ ବନ୍ଦୀ ଥିବା ଅବସ୍ଥାରେ ମଧ୍ୟ ସେ କ'ଣ ସେହି ସମୟରେ ମଧ୍ୟ ସେ ପାଠ ପଢ଼ିଛନ୍ତି, ସେଥିରେ କେତେବେଳେ ହେଲେ ସେ କ'ଣ କୁଣ୍ଠାବୋଧ କରି ନାହାନ୍ତି। ତାପରେ ଦେଖିବା କ'ଣ କେମିତି ତାଙ୍କ ଜୀବନ ଅତିବାହିତ ହେଇଛି। ନା ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ବା ଅଜା ହରିହର ମିଶ୍ରଙ୍କ ଘରେ ରହିଥାନ୍ତି। ନା ଯେତେବେଳେ ସିଏ ପୁରୀରେ ରହି ପାଠ ପଢ଼ୁଥିଲେ, ସେ କେଉଁଠି ଥିଲେ, ତାଙ୍କ ମାମୁଁ ଘର ହରିହର ମିଶ୍ର କ'ଣ କରନ୍ତି, ଓକିଲ। ନା ତାଙ୍କ ମାମୁଁ ବା ଓକିଲ ଥାଆନ୍ତି, ସେ ଓକିଲ ପାଠ ପଢ଼ନ୍ତି। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ଆମେ ଜାଣିଛେ ଓକିଲରୁ ସେ ତାଙ୍କ ମାମୁଁ ଘର ଯେହେତୁ ତାଙ୍କ ଓକିଲ ଥିଲେ, ସିଏ ସେତିକିବେଳେ ସେ ଲକ୍ଷ୍ୟ କରିଛନ୍ତି ନା ଓକିଲରୁ ଭଲ ରୋଜଗାର ହୁଏ ବା ଭଲ ପଇସା ଇନକମ୍ କରାଯାଏ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରିଥାନ୍ତି। ନନା ଅର୍ଥ ପିଲାମାନେ ବାପା ବା ପିତା ଆମେ କହିବା। ନା ନନା କିଏ? ଆଚାର୍ଯ୍ୟ ହରିହରଙ୍କ ପିତା ବା ତାଙ୍କ ନାଁ କ'ଣ? ମହାଦେବ ବ୍ରହ୍ମା। ସେ ସବୁବେଳେ ବରାବର ସବୁବେଳେ ସଦାସର୍ବଦା ମାନେ କ'ଣ ଇଚ୍ଛା କରନ୍ତି ନା ତାଙ୍କ ପୁଅ କ'ଣ ହଉ, ଓକିଲ ହେଉ ବୋଲି। କିନ୍ତୁ ହରି କେମିତି ଓକିଲ ହେବ, ତାଙ୍କର ସବୁବେଳେ ଇଚ୍ଛା ଥାଏ ତାଙ୍କ ବାପାଙ୍କର, ନା ହରି କେମିତି ଓକିଲଟିଏ ହେବ। FA ପାସ୍ ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ କିଛି ଦିନ ସେଇଠାରେ ପାଠ ପଢ଼ିଲେ। ସେ ଆଗ ପ୍ରଥମେ କ'ଣ ପୁରୀ, ତାପରେ କଟକ, ତାପରେ ଯାଇ କେଉଁଠି ପଢ଼ିଲେ, କଲିକତାରେ ଯାଇ ସେ କିଛି ଦିନ ପାଠ ପଢ଼ିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼ୁ ତାଙ୍କର ମନ ଗୋଟେ ଗଲା ନାହିଁ। କେଜାଣି ତାଙ୍କର ଓକିଲାତି ବୃତ୍ତିଟାକୁ ସେ କିପରି ବୃତ୍ତି ଭାବରେ କରିବା ପାଇଁ ତାଙ୍କ ମନରେ ଜମାରୁ ଗୋଟେ ଆଗ୍ରହ ନଥିଲା ବା ଇଚ୍ଛା ନଥିଲା। ଯେମିତିକି ଆମକୁ
गोटे आम निजर भी इच्छा नथिबो गोटे जिनस करबा पे ताकू जेते कहले जेते बाड़ेले जेते कहले आमे से जिनसला केबे हो सेपरी आचार्य हरिहर मनरे से वकिलाती वृत्ति करबा तांको मनरे कौन टिकी हेले भी इच्छा नथिला सेथिबे तांको से कौन कले शेषे कौन से कालकाटा जाइथिले बा कलिकता जाइथिले पाठ पढ़िया को किंतु कहीं केजाणी वकिलाती व्यवसाय आड़ू तांकर मनरे मोटे कौन गला नहीं बा इच्छा जमा नथिला शेषे परीक्षा न दे से चली आसे शेषे कौन कले से वकिलाती पाठ संपूर्ण न सारी पड़े घर को पलि आसिले पुरी जिला स्कूल रे आसी शिक्षकता कले से कौन वकिलाती पाठ छाड़ देकी आसी पुरी जिले में आसी कौन सब शिक्षकता बा टीचर भाव में आसिकी कौन कर अध्ययन कर वृत्ति आरंभ कर सरकारी चाकरी मन मानिला नहीं कौन सरकारी चाकरी करते सरकारी चाकरी मन मानला ना भल लगला नहीं। अच्छा नीलगिरी गड़जातर गोटे प्रस्तावित स्कूल को से जीवाकू मन कले कौन नीलगिरी गड़जातला राजा राजुलंकर जो अच्छी एरिया ताको आम गड़जात कहवा से अंचल गोटे स्कूल को जीवाई तांकर मन है इच्छा है गोटे स्कूल रही पाठ पढ़ाई से गला बेले उमाचरण दास था हेडमास्टर जिते गड़ नीलगिरी जाइए गोटे स्कूल पाठ पढ़ाई से स्कूल माने हेडमास्टर बा मुख्य शिक्षक किए थे ना ना उमाचरण दास तांको गोपबंधु दास से पदरे रही वकिलाती फल बाहर दासे आपण वकिलाती करने को चलीगले कौन गोपबंधु जो बाहरला से कौन है दासे आपण ये क्या गला ना पंडित गोपबंधु को श्रद्धा बा सम्मान सह अन्य कौन डाकुले दासे आपण बोली डाकुले जो वकिलाती फल बाहरी पड़ी गोपबंधु दास कौन ना सी पलैंट वकिलाती करने हरिहर सहकारी हेडमास्टर भाव था कौन सहकारी माने आसिस्टांट हेडमास्टर भाव से स्कूल कार्य करुँच स्कूल को भल भाव गढ़ापी प्रबल उद्यम चली थाए कौन सी सदा सर्वदा सत चेष्टा बा सत्य सबुले चेष्टा करि उद्यम करि कौन ना स्कूल को किभली भाव गोटे भल स्कूल बा जनाशुना बा सुनाम अर्जन करवा स्कूल रे परिणत कर सबुले उद्यम बा सबुले प्रचेष्टा बा सबुले चेष्टा थाए। थरे पॉलिटिकल एजेंट कब डेराम्स आसिले तार ना कौन ना पॉलिटिकल एजेंट से होते किए ना पॉलिटिकल एजेंट कौन से जो गड़जात राजा और इंग्रेज सरकार थे से कहले भारतर कौन ना आमको इंग्रेज मैंने शासन करते आमर राजा मैंने थे आम देशर राजा मैंने थे से गड़जात राजा कहला आउ इंग्रेज आसिक ब्रिटिशर मैंने आसिक आम शासन करते से मध्य जो गड़जात राजा और ब्रिटिशर मध्य आम जो शासन है से तत्वावधान से देखी था किए ना पॉलिटिकल एजेंट मैंने देखी था से हूँ कौन गोटे ब्रिटिश माने इंग्रेज सरकार मैंने एक सरकारी कर्मचारी नियुक्ति दे था सी आम भारतीय शासन को देखापी है से प्रतिनिधि कार ना ब्रिटिशर मानकर से लोक जमीक माने ये लोक था से ब्रिटिश सरकार देते से कौन है ना बंगदेश देख बंगदेश से जातीय आंदोलन खूब मुंड टेकी पिले देख गोटे जिनस कही रखुच मु जातीय आंदोलन कहले आम कौन बुझा ना आमे जाने 1947 मसीहा पूर्वर आमे पराधीन थिले आमे कहा द्वारा शासित होते ना ब्रिटिश बा इंग्रेज सरकार माने आमको शासन करुले आमे से समय कौन आम भारतर किछि बुद्धिजीवी बा महान व्यक्तिगण जमीक स्वाद कौन महात्मा गांधी हूँ बा लाल बालपाल हूँ ये विभिन्न महान व्यक्तिगण से उद्यम चेष्टा प्रचेष्टा और त्याग बलि द्वारा आम आज स्वाधीनतार स्वाद चाखी पारिचे से माने कौन ये स्वाधीनता आम कह ब्रिटिश सरकार आमको जाचिकी नथिले आम माने भारतीय माने सहित लड़े करमी तारा सूर्य तुम पढ़ीच कवि किपरि आह्वान करते आमको तारा हे तारा गण तुम्हें कहीं पराधीनतार अछ तुम्हें तुम कौन से ब्रिटिश सरकार सब बलवान अच्छे जमी तुलना करते एठे कौन है आमको ब्रिटिश सरकार सहित बहुत प्रकार आंदोलन बहुत प्रकार कौन युद्ध ये भाया करके आमको स्वाधीनता आने को
ପଡ଼ିଛି ନା କ'ଣ ସେତେବେଳେ ଜାତୀୟ ଆନ୍ଦୋଳନ କ'ଣ ମୁଣ୍ଡ ଟେକିଥିଲା ନା ବ୍ରିଟିଶ ସରକାରମାନଙ୍କ ଶୋଷଣ ନୀତି ବା ସେମାନେ ଆମକୁ କିପରି ଅତ୍ୟାଚାର ଶୋଷଣ କରୁଥିଲେ ସବୁବେଳେ ଗାଳି ମାଡ଼ ଏଇଭଳିଆ ଦେଉଥିଲେ ନା ତାଙ୍କ ବିରୁଦ୍ଧରେ ଆମର କ'ଣ ଗୋଟେ ଜାତୀୟ ମାନେ କ'ଣ ସାରା ଭାରତୀୟ ସ୍ତରରେ ଏକ ଆନ୍ଦୋଳନ ମାନ ଆରମ୍ଭ ହେଉଥିଲା ମୁଣ୍ଡ ଟେକୁଥିଲା ମାନେ କ'ଣ ସେ ସମୟରେ ଆରମ୍ଭ ହେଉଥିଲା। ସେହିପରି ଅଛନ୍ତି କ'ଣ ତାପରେ କପ୍ ଡେରାମ୍ସଙ୍କର ବୋଧ ହୁଏ ସନ୍ଦେହ ହେଲା କପ୍ ଡେରାମ୍ସ କ'ଣ ସିଏ ହେଲା ପଲିଟିକାଲ ସେ ବ୍ରିଟିଶ ସରକାରଙ୍କର ଜଣେ ପ୍ରତିନିଧି ହେଲା ସେ କ'ଣ କରନ୍ତି ନା ତାଙ୍କର ସନ୍ଦେହ ହେଲା କ'ଣ ନା ଯେ ମୋଗଲ ମନ୍ଦିର ଏହି ଯୁବକ ମାନେ ଏଠାରେ ଆସି କିଛି ଗୋଟେ ମତଲବରେ ଅଛନ୍ତି ମାନେ ଯେଉଁ ସ୍କୁଲଟି ଖୋଲିଥିଲେ ଆଚାର୍ଯ୍ୟ ହରିହର ଯେଉଁ ସ୍କୁଲରେ ଥିଲେ ତାଙ୍କୁ ଯେତେବେଳେ ଆସିଲେ ସେ ସ୍କୁଲକୁ ଲକ୍ଷ୍ୟ କଲେ ସ୍କୁଲରେ ଦେଖିଲେ କ'ଣ ଏଠି ପାଠପଢ଼ା ଚାଲିଛି ନା କ'ଣ ଏଠାରେ କ'ଣ ବୋଧେ କିଛି ବ୍ରିଟିଶ ସରକାର ବିରୁଦ୍ଧରେ ଏମାନେ ବୋଧେ କିଛି ଷଡ଼ଯନ୍ତ୍ର କରୁଛନ୍ତି ମତଲବ ମାନେ କ'ଣ ତାଙ୍କର କିଛି ଉଦ୍ଦେଶ୍ୟ ଅଛି ବା ତାଙ୍କର କିଛି ଖରାପ ଚିନ୍ତା ଅଛି କାହାର ଏଇ ଆଚାର୍ଯ୍ୟ ହରିହର ମାନଙ୍କର ଅଛି କ'ଣ ବ୍ରିଟିଶ ସରକାରମାନଙ୍କ ବିରୁଦ୍ଧରେ ସେଥିପାଇଁ କ'ଣ କଲେ ନା ସିଏ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲକୁ ଭାଙ୍ଗି ଦିଆଯାଉ ସେ ଯେଉଁ ସ୍କୁଲଟି ଥିଲା ଆଚାର୍ଯ୍ୟ ହରିହର ହେଡ଼ମାଷ୍ଟର ଥିଲେ ନା ସିଏ କହିଲା କ'ଣ ନା ସ୍କୁଲଟା ଏଠି ପାଠ ପଢ଼ାଉନି ଏଠାରେ କିଛି ଲୋକମାନେ କ'ଣ ଏଇ ଯେଉଁ ସାର୍ମାନେ ବା ଟିଚରମାନେ ଥିଲେ ଏମାନେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ବ୍ରିଟିଶ ସରକାର ମଧ୍ୟ କିଛି ଖଳ ଚିନ୍ତା କରୁଛନ୍ତି କିଛି ହେଲା କ'ଣ ତାଙ୍କର ମତଲବ ଅଛି ସେଥିପାଇଁ କ'ଣ ସେ ରାଜାଙ୍କୁ ପରାମର୍ଶ ଦେଲେ ରାଜା ଯେହେତୁ କ'ଣ ରାଜାକୁ ଯେତେବେଳେ ପରାମର୍ଶ ଦେଇଛନ୍ତି କ'ଣ ପରାମର୍ଶ ଦେଲେ ନା ଏଇ ହାଇସ୍କୁଲଟି କ'ଣ ଭାଙ୍ଗି ଦିଆଯାଉ ଏଇ ସ୍କୁଲଟି ଆଉ ରଖାଯାଉ ଏଇ ଗଡ଼ଜାତରେ ତୁମ ସ୍କୁଲଟା ଆଉ ରଖ ନାହିଁ ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ କିଏ ସେ ବ୍ରିଟିଶର ପ୍ରତିନିଧି କାରଣ ସେଠାରେ ବ୍ରିଟିଶ ସରକାର ଦ୍ୱାରା ଆମ ଭାରତବର୍ଷ ଶାସନ ହେଉଥିଲା ଗଡ଼ଜାତ ରାଜ୍ୟ ମାନିବେନି କେମିତି ସେ ମାନିବାକୁ ବାଧ୍ୟ ନା କ'ଣ ତାଙ୍କ ପରାମର୍ଶ ହେଲା ପଲିଟିକାଲ ଏଜେଣ୍ଟଙ୍କ ପରାମର୍ଶ ହେଲା ହୁକୁମ ହେଲା କ'ଣ ଆଦେଶ କ'ଣ ତାଙ୍କର ଆଦେଶ ନିହାତି ମାନିବାକୁ ବାଧ୍ୟ ତାଙ୍କ ଆଦେଶ କ୍ରମେ କ'ଣ କରାଗଲା ନା ସ୍କୁଲଟିକି ଭାଙ୍ଗି ଦିଆଗଲା। ତାପରେ ହରିହର ଆସିଲେ କଟକ ପ୍ୟାରୀମୋହନ ଏକାଡେମୀକୁ ହେଲା କଟକରେ ଅଛି ଆମର PM ଏକାଡେମୀ ସ୍କୁଲ ପ୍ୟାରୀମୋହନ ଏକାଡେମୀ ଆସି ନା ସେଠାରେ କ'ଣ କଲେ ସେ ନିଜେ ଏକ ଶିକ୍ଷକତା ବୃତ୍ତି ଆଉଥରେ ଆରମ୍ଭ କଲେ ନା ତାଙ୍କ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆଚାର୍ଯ୍ୟ ହରିହର ନିଜର ଶିକ୍ଷକତା ବୃତ୍ତିକୁ ସେ କେବେ ହେଲେ ଛାଡ଼ିନନ୍ତି ବା ସେଇ ବୃତ୍ତିରୁ କେବେ ହେଲେ ନିଜକୁ ନିବୃତ୍ତ କରି ଛୋଟବେଳୁ ଆରମ୍ଭ କରିକି ଜୀବନର ଅନ୍ତିମ ପର୍ଯ୍ୟନ୍ତ ସେ ସଦା ସର୍ବଦା ସେ ନିଜକୁ ଶିକ୍ଷକ ଭାବରେ କ'ଣ ପରିଚାଳିତ କରି ରଖିଛନ୍ତି ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ପ୍ୟାରୀମୋହନ ଏକାଡେମୀ କଟକରେ ଅବସ୍ଥିତ ସେଠାରେ କ'ଣ ସମସ୍ତଙ୍କ ନିଜ ଦକ୍ଷତା ନିଜର ଭଲ ଗୁଣ ବା ସ୍ନେହ ଆଦର ପାଇଁ ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଲେ ବା ସମସ୍ତଙ୍କୁ ଭଲ ପାଇଲେ ସ୍ନେହ କଲେ ଆଉ ଆଦର କଲେ ସମସ୍ତଙ୍କୁ ଭଲ ପାଇଲେ। ଆଚ୍ଛା 1912ରେ ହରିହର ଚାଲି ଆସିଲେ ସତ୍ୟବାଦୀର ବକୁଳ ବିଦ୍ୟାଳୟକୁ ନା ଯେତେବେଳେ ଆଚାର୍ଯ୍ୟ ହରିହର ନୀଳଗିରି ଗଡ଼ଜାତ ଅଞ୍ଚଳର ହେଡ଼ମାଷ୍ଟର ଥିଲେ ତାପରେ ସେ ସ୍କୁଲକୁ ବ୍ରିଟିଶ ସରକାର ଭାଙ୍ଗି ଦେଇଛନ୍ତି ତାପରେ ସେ ଆସିଲେ କଟକର ପ୍ୟାରୀମୋହନ ଏକାଡେମୀ ବିଦ୍ୟାଳୟ ଶିକ୍ଷକତା ଆରମ୍ଭ କରିଛନ୍ତି। ତାପରେ କ'ଣ ହେଇଛି 1912 ମସିହାରେ ସତ୍ୟବାଦୀ ଜାଣିଛେ ଆମେ ପୁରୀର ଗୋଟେ ଜାଗା ନା ସେଥିରେ କ'ଣ ବକୁଳ ବିଦ୍ୟାଳୟ ଥିଲା ବକୁଳ ପିଲାମାନେ ସେଠାରେ କ'ଣ ବକୁଳ ବିଦ୍ୟାଳୟ ମାନେ ବୃକ୍ଷଲତା ସେ ତା ତଳେ ପିଲାମାନେ ଖୋଲା ଆକାଶ ତଳେ ପାଠ ଶିକ୍ଷାଦାନ ଦିଆଯାଉଥିଲା ଗୋଟେ ବିଦ୍ୟାଳୟ ସେ ଥିଲା ତାକୁ ବକୁଳ ବନ ବିଦ୍ୟାଳୟ କୁହାଯାଉଥିଲା ବଣ ମଧ୍ୟରେ ସେ ବିଦ୍ୟାଳୟ ସେମିତି ଘର ଦ୍ୱାରା ସେଇଟା ନୁହଁ ଯୋଉଟା ଖୋଲା ଆକାଶ ତଳେ ପାଠ ପଢ଼ା ହେଉଥିଲା ତୁମେ ଯେମିତି ଏବେ ଛାତ ତଳେ ପାଠ ପଢ଼ୁଛ ସେଇଭଳିଆ ଠିକ୍ ନୁହଁ ସେ ଚାରିଆଡ଼େ ବଣ ଜଙ୍ଗଲ ମାନେ ଗଛ ତଳେ ପିଲାମାନେ ଆସି ପାଠ ପଢ଼ୁଥିଲେ ନା ତାପରେ କ'ଣ ହେଇଥିଲା ବକୁଳ ବନ ବିଦ୍ୟାଳୟ ସେଇଠି ସେ ଶିକ୍ଷକତା କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ନୀଳକଣ୍ଠ ଗୋଦାବରୀଶ ମିଶ୍ର ନନ୍ଦକିଶୋର କୃପାସିନ୍ଧୁଙ୍କର ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗୀ ହୋଇଥିଲେ ନା କ'ଣ ନା ସେହି ବକୁଳ ବନ ବିଦ୍ୟାଳୟରେ ବିଭିନ୍ନ ଓଡ଼ିଶାର ସୁନାମ ଅର୍ଜନ କରିଥିବା ଲୋକ ବା ମହାନ ବ୍ୟକ୍ତିଗଣ ଯେମିତିକି ଉତ୍କଳମଣି ଗୋପବନ୍ଧୁ ଦାସ ଆମେ କହିପାରିବା ନୀଳକଣ୍ଠ ଗୋଦାବରୀଶ ହେଇପାରନ୍ତୁ ନନ୍ଦକିଶୋର ଏଇଭଳିଆ ବିଭିନ୍ନ ମହାନ ଶିକ୍ଷକ ଗହଣ ହେଲା ସହିତ
ସେଠାରେ ସେ ଆଦର୍ଶ ବିଦ୍ୟାଳୟରେ ସେଇ ବକୁଳ ବିନୟ ବିଦ୍ୟାଳୟ ସେ ଗୋଟେ ଆଦର୍ଶ ବିଦ୍ୟାଳୟ, ଯେମିତି ତୁମେମାନେ ଏବେ ପଢ଼ୁଛ ଆଦର୍ଶ ବିଦ୍ୟାଳୟ, ସେତେବେଳେ ସେ ବକୁଳ ବନ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ କୁହାଯାଉଥିଲା। ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗୀମାନେ କ'ଣ ଅଂଶୀଦାର ହେଇଥିଲେ। ଭାଗୀମାନେ କ'ଣ ଯେ ମାନେ ସେ ଏମାନଙ୍କ ମଧ୍ୟରୁ ସିଏ ମଧ୍ୟ ଜଣେ। ଯଦି କୁହାଯାଏ ଭାଗ କ'ଣ, ଆମେ କହିପାରିବା ତୁମେମାନେ ହେଉଛ ସପ୍ତମ କ୍ଲାସ୍ର ଜଣେ ଜଣେ ଅଂଶୀଦାର ବା ଭାଗୀଦାର। ଭାଗୀଦାର ମାନେ କ'ଣ, ତୁମେ ଆମେ କହିବା ସପ୍ତମ କ୍ଲାସ୍ ଆଦର୍ଶ ମାହାଙ୍ଗା ଆଦର୍ଶ ବିଦ୍ୟାଳୟ ବା କୌଡ଼ିକୋଲ ଆଦର୍ଶ ବିଦ୍ୟାଳୟର 7 କ୍ଲାସ୍ କାହାକୁ ନେଇ ଗଠିତ, ବା ଯଦି କୁହାଯାଏ ସେଥିରେ ତୁମେମାନେ ଜଣେ ଜଣେ ହେଉଛ ଜଣେ ଜଣେ ଅଂଶୀଦାର ବା ଭାଗୀଦାର। ତୁମେ ସମସ୍ତଙ୍କୁ କାଢ଼ି ଦିଆଯାଏ, ତ ସମସ୍ତଙ୍କର କିଛି ଭାଗ ମାନେ ତୁମକୁ ନେଇକି ଆମ 7 କ୍ଲାସ୍ଟା ଗଠିତ। ସେଥିପାଇଁ ତୁମକୁ ପ୍ରତ୍ୟେକ ପିଲାଙ୍କୁ ଆମେ ଜଣେ ଜଣଙ୍କୁ ଭାଗୀଦାର କହିପାରିବା, ଅଂଶୀଦାର କହିପାରିବା। ଠିକ୍ ସେପରି ଯେଉଁ ବକୁଳ ବନ ବିଦ୍ୟାଳୟ ବା ଆଦର୍ଶ ବିଦ୍ୟାଳୟଟି ସେତେବେଳେ ପ୍ରତିଷ୍ଠା କରାଯାଇଥିଲା, ସେ ଶିକ୍ଷକ ବା ମାନଙ୍କ ମଧ୍ୟରେ ସେ ଆଚାର୍ଯ୍ୟ ହରିହର ମଧ୍ୟ ଥିଲେ ଅନ୍ୟତମ, ସେ ମହାନ ଶିକ୍ଷକ ମଧ୍ୟ ନା କ'ଣ। ତାପରେ କ'ଣ ହେଇଛି, ସେଠି ଶିକ୍ଷକତା ସେ କରିଛନ୍ତି। ତାପରେ କ'ଣ ହେଲା ନା 1921ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଦେଖିବା ଆମେ ଅସହଯୋଗ ଆନ୍ଦୋଳନଟା କ'ଣ ପିଲେ ତୁମକୁ ଟିକେ ସଂକ୍ଷେପରେ କହିଦେଉଛେ। ଆମେ ଜାଣିଛେ ଆମେ ସେତେବେଳେ ପରାଧୀନ ଥିଲେ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱାଧୀନତା ପାଇବା ପାଇଁ ବିଭିନ୍ନ ସଂଗ୍ରାମ କରିଛେ। ନା କ'ଣ ହେଇଛି, ଯେତେବେଳେ ଭାରତୀୟମାନେ ବ୍ରିଟିଶ ସରକାରଙ୍କଠୁ ସ୍ୱାଧୀନତା ଚାହିଁଛନ୍ତି, ସେତେବେଳେ ବା ବ୍ରିଟିଶ ସରକାର ଆମକୁ ସ୍ୱାଧୀନତା ଦେଇନାହିଁ। ନା କୌଣସି କାରଣବଶତଃ ବ୍ରିଟିଶ ସରକାର ଆମକୁ ଶୋଷଣ କରିଥିବା ଏମିତି ଶୋଷଣ କରିଛନ୍ତି। ନା ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ସେତେବେଳେ ଗାନ୍ଧୀ କହିଛନ୍ତି ଯଦି ବ୍ରିଟିଶ ସରକାର ଆମକୁ କିଛି ସ୍ୱାଧୀନତା ନ ଦିଏ, ଆମେ କ'ଣ କରିବା, ତାଙ୍କୁ ଆମେ କୌଣସି କ୍ଷେତ୍ରରେ ବା ସେ ଆମକୁ ଯେଉଁ ଶାସନ କରୁଛନ୍ତି ତାଙ୍କୁ ଆମେ କେବେ ସହଯୋଗ କରିବା ନାହିଁ। ଯେମିତିକି ଆମେ ତୁମ ଶିକ୍ଷକମାନେ ବା ଆମେ କୌଣସି ତୁମକୁ ପାଠ ପଢ଼ିବାକୁ ସ୍କୁଲକୁ ଗଲୁ ହେଲା, ତୁମେ ଗୋଟେ କଥା କହିବ, ସପୋଜ କହିବ ପିଲାମାନେ ସମସ୍ତେ ସାର୍ଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବ, ମ୍ୟାଡ଼ାମମାନଙ୍କୁ ତୁମେ ଗୋଟେ କଥା ରିକ୍ୱେଷ୍ଟ କରିବ, ସେ ଯଦି ତୁମ କଥା ସାର୍ ବା ଟିଚର ରଖିଲେ ନାହିଁ, ତୁମେ କ'ଣ କରିବ, ତୁମେ କହିବ ଆମେ ପାଠ କେହି ପଢ଼ିବୁ, ତୁମେ କହିବ କ'ଣ ସହଯୋଗ ମାନେ କ'ଣ, ତୁମେ ସମସ୍ତେ ଖାଲି ପାଟି କରିବ ହେଲା, ବା ପାଠ ପଢ଼ାରେ ସହଯୋଗ କରିବନି, ତାହେଲେ ସେ କ'ଣ ପାଠ ପଢ଼ା ହେଇପାରିବ ବା କ୍ଲାସ୍ଟା ଠିକ୍ରେ ହେଇପାରିବ, ଜମାରୁ ହେଇପାରିବ ନାହିଁ। ଠିକ୍ ସେହିପରିକା ଯେତେବେଳେ ବ୍ରିଟିଶ ସରକାର ମାନେ ଆମକୁ ଶାସନ କରୁଥିଲେ, ସେ ସମୟରେ କ'ଣ ହେଇଛି ନା ଆମେ ଭାରତୀୟମାନେ ତାଙ୍କୁ କିଛି ଅଧିକାର ବା କିଛି କ୍ଷମତା ପାଇବା ପାଇଁ କହିଛେ ବା ଆମକୁ ଶାସନ ଦେବା ପାଇଁ କହିଛେ। ସେ ସମୟରେ କ'ଣ ହେଇଛି ନା ବ୍ରିଟିଶ ସରକାର ଆମକୁ ବହୁତ ଶୋଷଣ କରିଛି, ବହୁତ ଅତ୍ୟାଚାର କରିଛି ନା କି। ନା ଗାନ୍ଧୀଙ୍କ ନିର୍ଦ୍ଦେଶର କ୍ରମେ କ'ଣ ହେଇଛି, ଗାନ୍ଧୀ କହିଛନ୍ତି ବା ଆମ ଭାରତୀୟମାନେ ବ୍ରିଟିଶ ସରକାରମାନଙ୍କୁ କ'ଣ ସହଯୋଗ କରିବା ନାହିଁ। ସେଥିପାଇଁ ଏଇ ନାଁଟା ଅସହଯୋଗ ଆନ୍ଦୋଳନ ଦିଆଗଲା। ତୁମେ SST କ୍ଲାସ୍ରେ ଭଲରେ ପଢ଼ିପାରିବ କ'ଣ ନନ୍ କୋଅପରେସନ୍ ରିଭଲ୍ୟୁସନ୍, ଯେଉଁଟା ଆମେ କହିବା ଆନ୍ଦୋଳନ, ନନ୍ କୋଅପରେସନ୍ ରିଭଲ୍ୟୁସନ୍ କହିପାରିବା। ସେତେବେଳେ କେବେ ଆରମ୍ଭ ହୋଇଥିଲା, 1921 ମସିହାରେ ସେ ଆରମ୍ଭ ହୋଇଥିଲା। ତା ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା ହେଲା। ସତ୍ୟବାଦୀ ଯେଉଁ ରହିଲା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଥିଲା, ତାକୁ ଏକ ନ୍ୟାସନାଲ୍ ଲେଭେଲ୍ ସ୍କୁଲରେ ପରିଣତ କରାଗଲା ବା ଜାତୀୟ ସ୍କୁଲର ଆଖ୍ୟା ଦିଆଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କର ବିଷ ଦୃଷ୍ଟି ସେହି ସ୍କୁଲ ଉପରେ ପଡ଼ିଲା। ଯେତେବେଳେ କ'ଣ ଅସହଯୋଗ ଆନ୍ଦୋଳନ କାହା ବିରୁଦ୍ଧରେ କରାଗଲା, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ କରାଗଲା। ନା ବ୍ରିଟିଶ ସରକାର ଆମକୁ ଶାସନ କରୁଥିଲେ। କ'ଣ ହେଲା, ଯେତେବେଳେ ଗୋପବନ୍ଧୁ କ'ଣ ଥିଲେ ନା ସେଇ ଆଦର୍ଶ ବିଦ୍ୟାଳୟ ବା ବକୁଳ ବନ ବିଦ୍ୟାଳୟ ସେ ଜଣେ ଶିକ୍ଷକ ଥିଲେ ମଧ୍ୟ ସେତେବେଳେ। ସିଏ ଯେତେବେଳେ କ'ଣ କରିଛନ୍ତି ନା ଯେତେବେଳେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ସେତେବେଳେ କ'ଣ ହେଲା, ତାଙ୍କୁ କଲେ ଦୁଇ ଗୋପବନ୍ଧୁ ଦାସଙ୍କୁ ବ୍ରିଟିଶ ସରକାର କ'ଣ କଲେ ନା ଗୋପବନ୍ଧୁ ଦାସଙ୍କୁ ଯେତେବେଳେ ଅସହଯୋଗ ଆନ୍ଦୋଳନ ଯୋଗ ଦେଲେ, ତାଙ୍କର ବିଷମ ଦୃଷ୍ଟି ମାନେ ଲୋଲୁପ ଦୃଷ୍ଟି ପଡ଼ିଲା କେଉଁ ଉପରେ ନା ଏଇ ସ୍କୁଲ ଉପରେ ପଡ଼ିଲା। ତୁ କ'ଣ କହିଲା, ତୁମେ ଏଇ ବନ ବିଦ୍ୟାଳୟ ତୁମେ କରୁଛ, କିନ୍ତୁ ତୁମେ ଆମ ବ୍ରିଟିଶ ସରକାର ବିରୁଦ୍ଧରେ ତୁମେ ବି ଆସିକି ଆମ ବିରୁଦ୍ଧରେ ସଂଗ୍ରାମ କରୁଛ। ସେଥିପାଇଁ କ'ଣ ହେଲା ନା ସିଏ ଲାଗିପାଇ କ'ଣ କଲେ ନା ସେ ବକୁଳ ବନ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦେଲେ। ତାପରେ କ'ଣ ହେଲା, ହରିହରଙ୍କର ଶିକ୍ଷକ ଜୀବନ ସେହିଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନରୁ କେବେ ସୁଯୋଗରୁ ସେ କେବେ କ'ଣ ସବୁବେଳେ ଶିକ୍ଷାଦାନ ସୁଯୋଗ ଖୋଜିଛନ୍ତି। ଯେତେବେଳେ ସେ ଯେତେକ ସ୍କୁଲରେ ରହିଛନ୍ତି ସେଗୁଡ଼ିକ କୌଣସି କାରଣବଶତଃ ବନ୍ଦ ହୋଇଯାଇଛି ହେଲା। ଏବେ ଲାଷ୍ଟ ଶେଷରେ ମଧ୍ୟ ସେ ବକୁଳ ବନ ବିଦ୍ୟାଳୟ ଥିଲା, ସେଇଟା ମଧ୍ୟ ବନ୍ଦ ହୋଇଗଲା। କିନ୍ତୁ ହରିହରଙ୍କର ଶେଷ
ଶିକ୍ଷାଦାନ କ'ଣ ସ୍କୁଲ ସିନା ଶିକ୍ଷକ ଶେଷ ହେଇଯାଇଛି କିନ୍ତୁ ତାଙ୍କର ଶିକ୍ଷାଦାନ ସୁଯୋଗ ସେ ସବୁବେଳେ ଖୋଜୁଛନ୍ତି ମାନେ କେଉଁଠି ନା କେଉଁଠି ଯେକୌଣସି ଜାଗାରେ ସିଏ ପାଠ ପଢ଼ିବାକୁ ସବୁ ଶତ ଚେଷ୍ଟା କରିଛନ୍ତି। 1930 ମସିହା ହଜାରିବାଗ ଜେଲ୍ ଭିତରେ ବନ୍ଦୀ ହେବାକୁ ପଡ଼ିବା ଦ୍ୱାରା ଦାୟିତ୍ୱ ତାଙ୍କ ଉପରେ ପଡ଼ିଥିଲା। ସେ ଯେତେବେଳେ କ'ଣ 1930 ମସିହାରେ ସେ ତାଙ୍କୁ ମଧ୍ୟ ବ୍ରିଟିଶ ସରକାର ମାନେ ବନ୍ଦୀ ମାନେ କ'ଣ ସେ ଯେଉଁ ବ୍ରିଟିଶ ସରକାର ବିରୁଦ୍ଧରେ ସଂଗ୍ରାମ କରିଛନ୍ତି ତାଙ୍କୁ ମଧ୍ୟ ବ୍ରିଟିଶ ସରକାର ନେଇ ବନ୍ଦୀ କରିଥିଲେ। ସେ ବନ୍ଦୀ ଥିବା ଅବସ୍ଥାରେ ମଧ୍ୟ ସେ କ'ଣ ତାଙ୍କ ଉପରେ ଦାୟିତ୍ୱ ପଡ଼ିଲା ଥିଲା। ବାରଛାଡ଼ ଆନ୍ଦୋଳନ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲର ଅଟକବନ୍ଦୀ ହେଲେ ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। ସେ ମଧ୍ୟ ତାଙ୍କୁ କେଉଁଠି ବନ୍ଦୀ କରାଗଲା ନା ବ୍ରହ୍ମପୁର ଜେଲରେ ମଧ୍ୟ ତାଙ୍କୁ ନେଇକି ବନ୍ଦୀ କରାଯାଇଥିଲା। ସେ ସମୟରେ ସେ କ'ଣ କରିଥିଲେ ନା ଗୀତା କ୍ଲାସ୍ ଆରମ୍ଭ କରିଥିଲେ। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଉପନିଷଦ ପଢ଼ନ୍ତି। କ'ଣ ନା ସେ ଏଇ ମହାନ ବ୍ୟକ୍ତିଗଣଙ୍କ ମଧ୍ୟରେ ସେ କ'ଣ ଗୀତା ଉପନ୍ୟାସନ ପାଠ କରନ୍ତି ବା ପଢ଼ନ୍ତି। ସେଇଠାରେ ହିଁ ଶ୍ରୀମଦ୍ ଭାଗବତ ସେଇଠାରେ ଶ୍ରୀମଦ୍ ଭାଗବତ ସେ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀମାନଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ଆମେ ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ ନା ସେ ଜଣେ ଜାତୀୟ ସ୍ତରର ନେତା ବା କର୍ମୀ ବା ସେତେବେଳେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତକୁ ଆସିକି କ'ଣ ଭାରତୀୟ ଲୋକମାନଙ୍କୁ କହିଥିଲେ ବା ଓଡ଼ିଶାକୁ ଆସି ସେ କ'ଣ କହିଥିଲେ ନା ସେ କହିଥିଲେ ଓଡ଼ିଶାରେ ତମେ କ'ଣ ନୂତନ ଶିକ୍ଷା ଓ ନଈ ତାଲିମ ନାମକ ଶିକ୍ଷା ପ୍ରବର୍ତ୍ତନ କରିବା ପାଇଁ। ନୂଆ ତାଲିମ ମାନେ 2ଟା ଶିକ୍ଷା ବ୍ୟବସ୍ଥା ଥିଲା ନା ନୂତନ ଶିକ୍ଷା। ସେ ଶିକ୍ଷା ମଧ୍ୟରେ କ'ଣ ନା କିପରି ଛାତ୍ରଛାତ୍ରୀମାନଙ୍କୁ କ'ଣ ସ୍ୱାବଲମ୍ବୀ ହେବା ପାଇଁ ଶିକ୍ଷା ଦିଆଯିବା ହେଲା, ତାଙ୍କୁ ଭୋକେସନାଲ୍ ଶିକ୍ଷା ଦେବା, ଏଇଭଳିଆ ବିଭିନ୍ନ ପ୍ରକାରର କର୍ମ ମାଧ୍ୟମ ଶିକ୍ଷା ଦେବା, ଏଇ ସବୁ ଶିକ୍ଷା ଦେବା ପାଇଁ ସେ କ'ଣ କହିଥିଲେ ପ୍ରବର୍ତ୍ତାଇ ଯାଇଥିଲେ ମାନେ କହିଥିଲେ। ସେ ଆମକୁ ଆଗ୍ରହିତ କରିଥିଲେ ବା ଉତ୍ସାହିତ କରିଥିଲେ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା ସେତେବେଳେ ଉତ୍କଳ ମାନେ ଓଡ଼ିଶା ସ୍ତରରେ ଗୋଟିଏ ଶିକ୍ଷା ପରିଷଦ ମାନେ ସଂଗଠନ ଗଠନ କରାଯାଇଥିଲା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଯେମିତି ସବୁଥିର ଗୋଟେ ସଂଗଠନ ରହିଛି ସେହିପରି ସେତେବେଳେ ମଧ୍ୟ ଗୋଟେ ସଂଗଠନ ଗଠନ କରାଗଲା ନା ଓଡ଼ିଶା ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ପରିଚାଳିତ କରିବା ପାଇଁ ଏକ ସଂଗଠନ ବା ପରିଷଦ ଗଠନ କରାଯାଇଥିଲା। ସେହି ପରିଷଦର ସଭାପତି ବା ମୁଖ୍ୟ ପ୍ରେସିଡେଣ୍ଟ ହେଇଥିଲେ କିଏ ନା ଆଚାର୍ଯ୍ୟ ହରିହରଙ୍କୁ ସେହି ପରିଷଦର ଉତ୍କଳ ମୌଳିକ ଶିକ୍ଷା ପରିଷଦର ସଭାପତି ରୂପେ କରାଯାଇଥିଲା। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ଆମେ ଦେଖିବା ଆଚାର୍ଯ୍ୟ ହରିହର ଯେଉଁ କ୍ଷେତ୍ରରେ ଥାଇ ନା କାହିଁକି ସେ ଯେକୌଣସି ଜାଗାକୁ ସେ ଛୋଟବେଳୁ ଗାଁରେ ରହି ମଧ୍ୟ ଶିକ୍ଷାଦାନ କରିଥିଲେ। ତାପରେ ବିଭିନ୍ନ ବିଦ୍ୟାଳୟରେ ଯାଇ ଶିକ୍ଷାଦାନ କରିଥିଲେ। ତାପରେ ବିଦ୍ୟାଳୟ ଭାଙ୍ଗି ଯାଇଛି ଅନ୍ୟ ବିଦ୍ୟାଳୟ ଛାଡ଼ିକି ଯାଇ ଶିକ୍ଷାଦାନ କରିଥିଲେ। ତାପରେ ଜେଲରେ ଥିବା ମଧ୍ୟ ଶିକ୍ଷକତା କରିଥିଲେ। ସେ ଜୀବନରେ ଯେକୌଣସି ସ୍ଥାନରେ ଥାଉ ନା କାହିଁକି ଶିକ୍ଷକତାକୁ କେବେ ହେଲେ ଛାଡ଼ି ବା ଶିକ୍ଷକତା ବୃତ୍ତିକୁ ସେ କେବେ ହେଲେ ଛାଡ଼ି ନାହାନ୍ତି ହେଲା। ଆଚ୍ଛା।